ନମସ୍କାର, ମୁଁ ଅଶୋକ। ଆଜି ଆପଣମାନଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଯାଉଛି। ପ୍ରସଙ୍ଗଟି ଏଇଆ ଯେ ବିଗତ ଦିନରେ ବାଂଲାଦେଶରେ ଗୋଟେ ଆନ୍ଦୋଳନ ହେଲା, ନେପାଳରେ ଗୋଟେ ଆନ୍ଦୋଳନ ହେଲା ଏବଂ ଶ୍ରୀଲଙ୍କାରେ ଗୋଟେ ଆନ୍ଦୋଳନ ହେଲା। ଏଇ ଯୋଉ ତିନୋଟି ଆନ୍ଦୋଳନ ହେଲା, ସେ ତିନୋଟି ଆନ୍ଦୋଳନ ପରିପ୍ରେକ୍ଷୀରେ ଆପଣ ଦେଖିବାକୁ ପାଇବେ ଯେ ଏଟା ଗୋଟେ କମ୍ପ୍ଲିଟଲି ଫେସଲେସ୍ ଆନ୍ଦୋଳନ। ଏ ଫେସଲେସ୍ ଆନ୍ଦୋଳନ ପୁଣି କଣ, କାହିଁକି ସେଟା ହେଲା? ସେଟା ନେପାଳରେ ଦେଖାଗଲା ଯେ ଗୋଟେ ଶବ୍ଦ ଆସିଲା ଜେନ୍ ଜେଡ୍, ଜେନ୍ ଜେଡ୍ ଆନ୍ଦୋଳନ, ଜେନ୍ ଜେଡ୍ ଆନ୍ଦୋଳନ ବା ଜେନ୍ ଜି ଆନ୍ଦୋଳନ। କିଛି ଜେନ୍ ଜି କହୁଛନ୍ତି, କିଛି ଜେନ୍ ଜେଡ୍ କହୁଛନ୍ତି ଆନ୍ଦୋଳନ। ତେଣୁ ନୂତନ ପିଢିର ଏଇଟା ହଉଛି ଆନ୍ଦୋଳନ। ତେଣୁ ଏଇ ଯୋଉ ପିଢି ପ୍ରତ୍ୟେକ 10 ବର୍ଷକୁ 10 ବର୍ଷ ଚେଞ୍ଜ ହେଇ ହେଇକି ଆସିଛି। ଯେମିତି 1945ରୁ 10 ବର୍ଷ ଅନୱାର୍ଡ, ସେଥିରେ କଣ ହେଲା, ସେ ଯୋଉ ଜେନେରେସନ ଥିଲା ସେଟାକୁ ବେବି ମୁଙ୍ଗର ବୋଲି କୁହାଯାଉଥିଲା। କାହିଁକି ନା ଏ ଗୋଟେ ଯୌଥ ପରିବାର ଥିଲା ଆଉ ପ୍ରତ୍ୟେକ ପରିବାରରେ ବହୁତ ଗୁଡେ ପିଲା ଜନ୍ମ ହଉଥିଲେ, ଯାହାକୁ ନେଇକିରି ତାଙ୍କ ଲାଳନ ପାଳନ କରିବା, ତାଙ୍କୁ ପଢେଇବା, ତାଙ୍କୁ ସଶକ୍ତ କରିବା, ଏ ବାଟରେ ସମ୍ପୂର୍ଣ୍ଣ ପରିବାର ଲାଗି ପଡୁଥିଲା। ତାପରେ ଗୋଟେ ଜେନେରେସନ ଆସିଲା, ସେଟା ହଉଛି ଏକ୍ସ ଜେନେରେସନ କୁହାଯାଏ, ଜେନ୍ ଏକ୍ସ। ଜେନ୍ ଏକ୍ସ ରେ କଣ ହେଲା ନା ଆପଣଙ୍କର ରେଡିଓ ଆସିଲା ଆଉ ଟିଭିର ଅଳ୍ପ ଟିକେ ବ୍ୟବସ୍ଥା କରାଗଲା, ଯୋଉଥିରେ କି ମାନେ ଲୋକମାନେ ଟେକ୍ନୋଲୋଜିକୁ ଟିକେ ଟିକେ ଆଡପ୍ଟ କଲେ। ସେଇ ସମୟରେ ଆପଣ ମାନେ ଦେଖିଥିବେ ଯେ ରାମାୟଣ ସିରିଏଲ, ମହାଭାରତ ସିରିଏଲ, ଏମିତି କିଛି ସିରିଏଲ ଆସିଲା ଯୋଉଟା କି ଟେକ୍ନୋଲୋଜିର ଅଳ୍ପ ଅଳ୍ପ ଆଡପ୍ସନ। ସେଥିରେ ଏଇଟା ଏତେ ଲୋକମାନଙ୍କ ଭିତରେ ଆଦୃତ ହେଇଗଲା ଯେ ଲୋକମାନେ କାମଧନ୍ଦା ଛାଡିକିରି ରାମାୟଣ ଆଉ ମହାଭାରତ ଦେଖିବା ପାଇଁ ଭିଡ ଲଗେଇଲେ। କମ ଟିଭି ଥାଏ ଲୋକଙ୍କ ପାଖରେ, କିନ୍ତୁ ଲୋକ ଲଗେଇଲେ, ଲାଇନ ଲଗେଇଲେ। ଆଉ ସେ ସମୟରେ ପ୍ରତ୍ୟେକ ଗାଁରେ ବି ଆମେ ଦେଖିଛୁ ଯେ ଯୋଉ ଭିଡିଓ ଚଲେଇବା ପାଇଁ ଗୋଟେ ଟିଭି ଆଉ ଭିସିଆର ଧରିକିରି କିଛି ବ୍ୟବସାୟ ବି ସେଥିରେ କରୁଥିଲେ। ସିଏ ଗୋଟେ ଟାଇପର ଥିଲା ଜେନେରେସନ। ତାପରେ ଆସିଲା ଗୋଟେ ୱାଇ ଜେନେରେସନ। ୱାଇ ଜେନେରେସନରେ କଣ ହେଲା ନା କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ ହେଇଗଲା ଆଉ ପ୍ରାୟ କମ୍ପ୍ୟୁଟର ଆସିଲା, ବଡ ବଡ କମ୍ପ୍ୟୁଟର ସବୁ ଅଫିସରେ ଲାଗିଲା, ସବୁଠି ଲାଗିଲା। କମ୍ପ୍ୟୁଟରକୁ ଆଡପ୍ଟ କରିବା ପାଇଁ ସେତେବେଳକର ୟଙ୍ଗର ଜେନେରେସନ ଲାଗି ପଡିଲେ। କମ୍ପ୍ୟୁଟର ଆଉ ଟିଭି, ରେଡିଓ, ଏସବୁ ଜିନିଷ, ରେଡିଓ ସେତେବେଳକୁ ବାଦ ହେଇ ଆସିଲାଣି ଆଉ ଏସବୁ ଜିନିଷ ଷ୍ଟାର୍ଟ ହେଲା। ତାପର ଷ୍ଟେଜରେ କଣ ହେଲା ନା ତାର ଶେଷ ବେଳକୁ କଣ ହେଲା ନା ଷ୍ଟାର୍ଟ ହେଲା ଗୋଟେ ଜେନ୍ ଜେଡ୍, ବା ସେଟା ହଉଛି 1999ରୁ ଅନୱାର୍ଡ ଯେତିକି ପିଲା ଜନ୍ମ ହେଲେ ସେମାନଙ୍କୁ ଜେନ୍ ଜେଡ୍ ବୋଲି କୁହାହଉଛି। ସେମାନଙ୍କର କଣ ହେଲା ନା ତାଙ୍କ ପାଖରେ ମୋବାଇଲ ଆଭେଲେବୁଲ ହେଲା, କମ୍ପ୍ୟୁଟର ଆଭେଲେବୁଲ ହେଲା। କମ୍ପ୍ୟୁଟର ପୁଣି ଛୋଟ, ଆଉ ସେଥିରେ ଆଉ ମାନେ କମ୍ପ୍ୟୁଟର ବିଭିନ୍ନ ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ଆଭେଲେବୁଲ ହେଇଗଲା, ଯୋଉଥିରେ କି ହାଇ ସ୍ପିଡ ଇଣ୍ଟରନେଟ ଆସିଲା, ଯୋଉଥିରେ ଧଡ଼ାଧଡ଼ ଆପଣଙ୍କ ଡାଟା ଟ୍ରାନ୍ସଫର ହେଲା, ଧଡ଼ାଧଡ଼ ଆପଣଙ୍କ ସିଚୁଏସନକୁ ଟ୍ରାନ୍ସଫର କରିଦେଲେ, ସାରା ପୃଥିବୀରେ ଲୋକ ବି ଦେଖିଲେ। ସେଥିରେ କଣ ହେଲା ନା ପିଲାମାନେ ସୋସିଆଲ ମିଡିଆରେ ଇନଭଲଭ ହଉଛନ୍ତି, ସୋସିଆଲ ମିଡିଆରେ ସେମାନେ ରୋଜଗାର ବି କରୁଛନ୍ତି, ଅତି ଇଜିଲି ରୋଜଗାର ବି କରିଦେଇ ପାରୁଛନ୍ତି। ତେଣୁ ସୋସିଆଲ ମିଡିଆ ଗୋଟେ ଏତେ ବଡ ହାବି ହେଇଯାଇଛି ପିଲାମାନଙ୍କ ଉପରେ ଯେ ସୋସିଆଲ ମିଡିଆ ବନ୍ଦ ହେଲେ ସେମାନେ ବିତସ୍ଫୁର ହେଇଯିବେ ବା ବିରକ୍ତି ହେଇଯିବେ। ତେଣୁ କୌଣସି ସୋସିଆଲ ମିଡିଆ ଆଜିକାଲି ବନ୍ଦ କରିବା ବହୁତ କଷ୍ଟ। ତେଣୁ ସୋସିଆଲ ମିଡିଆରେ କଣ ହଉଛି ନା ଆପଣଙ୍କର ସୋସିଆଲ ମିଡିଆର ପ୍ରଭାବ ଏତେ ଜୋର ରହୁଛି ଯେ ପାରିବାରିକ ସମ୍ପର୍କ ବି ଛିନ୍ନ ହେଇଯାଉଛି। ଆପଣ ଆଜିକାଲି ପିଲାମାନେ ଆଉ ଚାହୁଁନାହାନ୍ତି ଯେ ସଂସାର ବଡ କରିବା ପାଇଁ ବା ତାଙ୍କର ନେକ୍ସଟ ପ୍ରୋଜେନି ବା ନେକ୍ସଟ ପର ପିଢି ସୃଷ୍ଟି କରିବା ପାଇଁ ବା ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ସେମାନେ ଚାହୁଁନାହାନ୍ତି ପ୍ରାୟ। ତେଣୁ ଏ ଅବସ୍ଥା ପରେ ଆସୁଛି ଆଉ ଗୋଟେ ଜେନେରେସନ ଯୋଉଟାକୁ ଜେନ୍ ଆଲଫା ବୋଲି କୁହାଯିବ। ଜେନ୍ ଆଲଫାରେ କଣ ହବ ନା ଆପଣଙ୍କର ଏଠୁ ତ ଏଆଇ ର ପ୍ରଭାବ ଟିକେ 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 ରହିଛି, ସେଠି ଏଆଇ ଆଉ କମ୍ପ୍ୟୁଟର ଆଉ ମୋବାଇଲ, ତାପରେ ଆହୁରି କଣ ଆସିଯିବ ଯୋଉଟା କି ସେମାନେ ଆଡପ୍ଟ କରିବେ। ତେଣୁ ଛୋଟ ବେଳୁ ସେମାନଙ୍କୁ ଏଆଇ ର ବ୍ୟବସ୍ଥା ଭିତରେ ପୁରେଇ ଦିଆଯିବ। ତେଣୁ ଏତେ ମେକାନାଇଜ ହେଇଯିବ ଯେ ମଣିଷ ଜୀବନଟା, ତାପରେ କଣ ହବ ସେଟା ଆମେ କହିପାରିବା ନାହିଁ। ଆଇଦର ଭଲ ହେଇପାରେ ନହେଲେ ଖରାପ ବି ହେଇପାରେ। ତେଣୁ ଏଇ ଯୋଉ ଜିନିଷ ଗୁଡାକୁ ପ୍ରତିହତ କରିବାକୁ ହେଲେ ଆପଣ ମାନଙ୍କୁ ପରିବାରରେ ଆଧ୍ୟାତ୍ମିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଦର୍ଶନର ବ୍ୟବସ୍ଥା କରିବାକୁ ପଡିବ, ପିଲାମାନଙ୍କୁ ଟ୍ରାନ୍ସଫର କରିବାକୁ ପଡିବ। ଆପଣ ମାନଙ୍କୁ ଅନୁରୋଧ ଯେ ଆପଣ କୋଉ ଜେନେରେସନ ଅଛନ୍ତି, ଯୋଉ ଜେନେରେସନ ଅଛନ୍ତି ଆପଣ ମୋ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିବେ। ଧନ୍ୟବାଦ।